ତ ଯାହା କହିଥିଲା ମୁଁ ତାକୁ ସେଇଆ କହିଥିଲି। ପୁଅ ମତେ ଯାହା ସବୁ କହିଯାଇଥିଲା ମୁଁ ସବୁ ସେଇ କଥା କହିଛି। ନିଜେ ତାଙ୍କର ଏଇକ୍ଷିଣା ତାଙ୍କର ନିଜକୁ ବଞ୍ଚେଇବା ପାଇଁ ଯଦି ସେ କିଛି ଜାଣିନାହାନ୍ତି କି ତାକୁ ଚିହ୍ନି ନାହାନ୍ତି, ସେ 10 ଦିନ ରହିଥିଲେ କୁଆଡେ କୁଆଡେ ଯାଇଥିଲେ ସେ 10 ଦିନ? ସାମ୍ନାକୁ ତ ବାହାରିଥାନ୍ତେ ଆଗରୁ, ସାମ୍ନାକୁ କାହିଁ ବାହାରିଲେନି? ତାଙ୍କ କତିରେ ପଇସା ଅଛି, ପଇସା ବଳ ଦେଇକି ଆଜି ଆପଣଙ୍କର ସେ ଏଭଳିଆ ଗ୍ରାଫିସରେ କାମ ଫଟୋ କରୁଛନ୍ତି। ଫଟୋ ପକେଇବ, ସେ ଗ୍ରାଫିସରେ କିଛି ମୋର କିଛି ସେନ୍ତର କିଛି ନାହିଁ। ତାର ସେ ତାର ଡିଏଫ ତାର ଥାଉ ଅଥଚ ନଥାଉ, ମୋ ପୁଅ ଚାଲି ଯାଇଛି। ମୋର ହଉଛି ମୋ ପାଇଁ ମୋ ନ୍ୟାୟ ଦରକାର, ପୁଅ ପାଇଁ ନ୍ୟାୟ ଦରକାର। ମାଉସୀ, ଆଉ ମାନେ ଏସପି ଯୋଉ ସେ କଥା କହୁଛନ୍ତି, ବିଦ୍ୟାଭାରତୀ କି ଏସପି ମିଛ କହୁଛନ୍ତି ମାଉସୀ, ଏସପି ମିଛ କହୁଛନ୍ତି ମାଉସୀ, ହଁ ଏସପି ମିଛ କହୁଛନ୍ତି ସିଏ, ଏବଂ ହଉଛି ଇଏ ଯେତିକ ଯାହା ସବୁ କହୁଛନ୍ତି ସବୁ କ୍ରାଇମ ବ୍ରାଞ୍ଚ ବି ମିଛ କହୁଛି, ଇଏ ସବୁ ମିଛ କହୁଛନ୍ତି। କାହିଁକି କିନ୍ତୁ ବିଦ୍ୟାଭାରତୀ କି ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାହେଲାନି କ'ଣ ପାଇଁ? ତା ପାଖର ଥରେ ଯାଇକି ତା କତିରୁ ସବୁ ନେଇ ଆସିଲେ ବୋଲି ସିଏ ହେଇଗଲା ସବୁ ଠିକ, ଆମ ପୁଅ ହେଲା ସବୁ ଖରାପ। ମାଉସୀ ଆପଣଙ୍କୁ ସେମାନେ ସବୁ କାହିଁକି ଲାଗୁଛି, ଏତିକି କାମ ଯୋଉ କଲେ ମାଉସୀ ଆପଣଙ୍କୁ କାହିଁକି ଲାଗୁଛି ଯେ ପୁଲିସ ଆଉ କ୍ରାଇମବ୍ରାଞ୍ଚ ମିଛ କହୁଛନ୍ତି? ରିଜିନ ମାନେ କାରଣଟା କ'ଣ ମାଉସୀ? କାରଣ ସେମାନେ ଟଙ୍କାଖୋରୁ ପାଇ ଯାଇଛନ୍ତି, କିନ୍ତୁ ଆପଣ ଏବେ ଆପଣ ପୁରା ସ୍ପଷ୍ଟ ଟଙ୍କା ଭାବେ ପାଇ ଯାଇଛନ୍ତି କହୁଛନ୍ତି ସେଥିପାଇଁ। ଯେ ଆପଣ ପୁରା ସିଓର ଯେ ବିଦ୍ୟାଭାରତୀଙ୍କର ଡିଏଫଓଙ୍କ ସହିତ ସମ୍ପର୍କ ଥିଲା? ହଁ ଥିଲା, ନଥିଲେ ସେ ଏତେ କଷ୍ଟ ଦେଲା କେମିତି ମୋ ପୁଅକୁ? ସେ ଆଗତୁରା ମତେ କହିଲାନି କ'ଣ ପାଇଁ? ତାର ଯଦି ଡିଭୋର୍ସ ଦବାର ଥିଲା ମତେ ତ କହିଥାନ୍ତା, ମୁଁ ତାକୁ ଡିଭୋର୍ସ ଦେଇଦେଇଥାନ୍ତି। ମୋ ପୁଅକୁ ମାରିଦେଲା କ'ଣ ପାଇଁ? ମତେ ତ ଜଣେଇ ପାରିଥାନ୍ତା ନା। ଏଇକ୍ଷିଣା କହୁଛି ମା ଯୋଉ ଜାଣିଥିଲା ତା ପୁଅ ସବୁ କହିଥିଲା, ତା ମା ବାପା ଜାଣିନଥିଲେ କି?